ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏ ଗାଁ ଗୁଡାକୁ ପହଞ୍ଚି ପାରୁନି ରାସ୍ତା। ବାରମ୍ବାର ଖଟିଆରେ ବୁହାହେବା ଗର୍ଭବତୀ ଚିତ୍ର ଦେଖାଇଛୁ ଏବଂ ବାରମ୍ବାର ଏହି ଅଞ୍ଚଳରୁ ରୋଗୀଙ୍କୁ ଖଟରେ ବୋହିବା ଚିତ୍ର ସାମ୍ନାକୁ ଆସିଛି। ଏହି ଅଞ୍ଚଳର ଲୋକମାନେ, ଏହି 5ଟି ଗ୍ରାମର ଲୋକମାନେ ଏଥର ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କ'ଣ ପାଇଁ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସେ ନେଇକରି ସିଧାସଳଖ ଆଲୋଚନା କରିବା। ଆମ ପାଖରେ ଉପସ୍ଥିତ ଅଛନ୍ତି କିଛି ଗାଁର ମହିଳା ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତି ଗୁଡ଼ାକ ଏବଂ ତା ସହିତ କିଛି ଯୁବଗୋଷ୍ଠୀ ଅଛନ୍ତି। ସିଧାସଳଖ ଆଲୋଚନା କରିବା କ'ଣ ପାଇଁ ସେମାନେ ଭୋଟ ବର୍ଜନ କରିବେ ଏବଂ କ'ଣ ପାଇଁ ତାଙ୍କର ଦୁଃଖ ଶୁଣୁନାହାନ୍ତି ପ୍ରଶାସନ ତାହା ଜାଣିବା। ମା, ଆପଣଙ୍କ ନାଁ କ'ଣ? ଚଞ୍ଚଳ ଆସେମ୍ବଲିଆ। ଆଚ୍ଛା, କ'ଣ ପାଇଁ ଆପଣ ଭୋଟ ବର୍ଜନ କରିବୁ କହୁଛନ୍ତି? ନା ଆଜ୍ଞା, ଆମକେ ବେଶୀ ଅସୁବିଧା, ରାସ୍ତା ଅସୁବିଧା, ପାନି ଅସୁବିଧା, ସେଟାର ନା ଆମେ ଭୋଟକେ ବନ୍ଦ କରିବା ପାଇଁ ଚେଷ୍ଟା କରିଅଛୁ। ଆଚ୍ଛା, ଯେହେତୁ ଆପଣଙ୍କ ଗାଁ ଗୁଡାକରେ ବାରମ୍ବାର ଖଟିଆରେ ବୁହା ହେବା ଗର୍ଭବତୀ ଚିତ୍ର ଆସୁଛି, କ'ଣ ରହିଛି ସମସ୍ୟା, କ'ଣ ପାଇଁ ହେଉଛି ଏମିତି? ହେଲେ ଆମ୍ବୁଲାନ୍ସ କେ ଡାକିଲେ ଆମ୍ବୁଲାନ୍ସ ନ ଆଇଲେ ଗର୍ଭବତୀ ମା ମାନକେ ନେବାର ବୋଇ କରି ବୋଲେ ଏ ବାଟେ ନେବୁ ବୋଲେ ଚମ୍ପାଫୁଟ, ଏ ବାଟେ ନେବୁ ବୋଲେ ମେଣ୍ଡା ଚଲା, ଆମେ ସେ ନଦୀଟି ଆଇ ନେବୁ ବୋଲି କହିଲେ କେତେ ବୋଇ କରି ନେବୁ? ସେଟାର କି ନାଇଁ, ଆମକେ କିଛି ଦରକାର ନାହିଁ, ଆମକେ ରାସ୍ତା ଆଖା ଦରକାର। ଯଦି ରାସ୍ତା ଆମକେ ପାନି ଦୁଇଟା ନ ଦେଲେ ଆମେ ଏ ଭୋଟ କ'ଣ ସରକାର ଆଇଲେ ମିଶା ଆମେ ଭୋଟ ଦେଇପାରିବୁ ନା। ଆଚ୍ଛା, ବର୍ତ୍ତମାନ ଆପଣ ଏ ନେଇକରି କେବେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ କେବେ ଜଣାଇଥିଲେ କି? ହଁ ଆଜ୍ଞା, ଜଣାଇଲେ ହେଲେ ସିନା ସରକାର ମନ କିଛି ବୁଝିଲେ ନାହିଁ। ନିଶ୍ଚିତ ଭାବରେ ଯେଉଁ ମହିଳା ଆମ ସହିତ ଆଲୋଚନା କରୁଥିଲେ ସେ କହୁଥିଲେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ବାରମ୍ବାର ନେତା ମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଲେ ମଧ୍ୟ ଏମାନଙ୍କର ଦୁଃଖ କ'ଣ ପାଇଁ ଶୁଣୁନାହାନ୍ତି ସରକାର, ସେ ନେଇ ଅଧିକ ଆଲୋଚନା କରିବା, କିଛି ଆମ ଭଦ୍ର ବ୍ୟକ୍ତି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଭାଇ, ତମ ନାଁ କ'ଣ? ମୋ ନାଁ ଗୋବର୍ଦ୍ଧନ ମାଟମ। ଆଚ୍ଛା, କ'ଣ ପାଇଁ ଆପଣଙ୍କର କଥା ସରକାର ଶୁଣୁନା? ଆମର କ'ଣ ପାଇଁ ଶୁଣୁନାହାନ୍ତି କି? ମାତ୍ର ଅନେକ ଥର ଲେଖି ବି ଦେଲୁ, କହିଲୁ ମିଶା, ବହୁତ ବର୍ଷ ହେଲାଣି ଆମର ରାସ୍ତାକୁ କେ ବୁଝୁନାହାନ୍ତି। ଏଥର ଆମର ରାସ୍ତା ପାଇଁ ବହୁତ ଦାବି ଲେଖୁଛୁ, ରାସ୍ତା କରିନାହାନ୍ତି। ଏବେ ଭୋଟ ଆଗ ଆଗାମୀ ଦିନରେ ଭୋଟ ମାଗବା ପାଇଁ ଆସିବେ, ଯଦି ଆମେ ଭୋଟ ବର୍ଜନ କରିବୁ, ଆରେ ଯଦି ଆମ ରାସ୍ତା ନ ଦେଇକି ଭୋଟ ବର୍ଜନ ଭୋଟ ମାଗବାର ଆସିଲେ ତାକୁ ଜୁତା ମାଟ ମାରିକିରି ଖେଦବୁ, ଜୁତା ତାଙ୍କୁ ପୁଲ ମାଲା ବୋଲିକରି ଜୁତା ଓଲା କରି ଦେବୁ ସାର। ଆମ ବହୁତ 5 ଖଣ୍ଡ ଗାଁ ଲୋକ କୁକୁଡ଼ା ପକି ଆମପଡ଼ା, ଯୋଗୀବାରୀ, ସୁଜିଗୁଡ଼ା, ଡୁମୁରିବାରୀ ଏପର୍ଯ୍ୟନ୍ତ ଚାଲିଗଲେ। କୁକୁର ମନ ଚାଲିଲା ବୋଲି ଚାଲବାର, କୁକୁର ମନ ତ ଚାଲି ପାରୁ ନାହିଁ, ସେ କୁକୁର ମନ ମିଶା କୋଉ ପଦାରେ ଯାଉଛି, କୋଉ ଡଙ୍ଗରେ ଯାଉଛି, ମାତ୍ର ରାସ୍ତାରେ ବୁଲି ପାରୁନାହିଁ। ସେମିତି କରି ବହୁତ ପତ୍ର ବାହାରୁଛି, ବହୁତ ଜଲା ଖାଟି ନଦୀରେ ଭାସି ଯାଉଛି ସେ ରାସ୍ତା। ଶୁଣାକୁ ସରକାର ଆମର ଦାବି ଶୁଣୁନାହାନ୍ତି ସାର। ବହୁତ ଥର କମ୍ପ୍ଲେନ୍ ଦେଲୁ, ବହୁତ ଥର ଲେଖିକି ଦେଲୁ, ବହୁତ ଥର ଜଣାଇଲୁ, ମାତ୍ର ଆମର ରାସ୍ତାରେ ଆମର ସରକାର ବୁଝିପାରୁନାହାନ୍ତି। ନିଶ୍ଚିତ ଭାବରେ କହିବା, ଯଦି ବା ସରକାର ଯଦି ଏଇ ଗାଁ ଗୁଡାକୁ ରାସ୍ତା ନ କରିକିନା ଭୋଟ ମାଗିବା ପାଇଁ ଆସିବେ, ଯେକୌଣସି ଦଳର ଲୋକ ଯଦି ଭୋଟ ମାଗିବା ପାଇଁ ଆସିବେ ତାହେଲେ ଏଙ୍କର ରାସ୍ତା ନ ହେବ, ତାହେଲେ ସେମାନେ ଭୋଟ ବର୍ଜନ କରିବା ସତ୍ତ୍ୱେ ଯେଉଁ କ୍ୟାଣ୍ଡିଡେଟ୍ ଭୋଟ ମାଗିବାକୁ ଆସିବେ ତାକୁ ଜୁତାମାଳ ଓହ୍ଲାଇବେ, ଏଭଳିଆ ଏକ ସାଙ୍ଘାତିକ ଅଭିଯୋଗ କରୁଛନ୍ତି ଏହି ଅଞ୍ଚଳର ଲୋକମାନେ। ଆଉ କିଛି ଯୁବଗୋଷ୍ଠୀ ଅଛନ୍ତି, ଯେତେବେଳେ ମହିଳାମାନେ କିମ୍ବା ଯେକୌଣସି ଗାଁର ଲୋକ ଅସୁସ୍ଥ ହେବେ ସେମାନଙ୍କୁ କେଉଁଭଳି ପରିସ୍ଥିତିରେ କେଉଁଭଳି ଆକାରରେ ସେମାନଙ୍କୁ ଏ ଜାଗାରୁ ନିଆଯାଉଛି ତାଙ୍କ ସହିତ ଆଲୋଚନା କରିବା। ଭାଇ, ତମ ନାଁ କ'ଣ? ଅନନ୍ତରାମ ଖିଲ। ଆଚ୍ଛା, ଯଦି କେଉଁ ମହିଳା କି କେଉଁ ଯାହାକୁ ଦେହ ଖରାପ ହୁଏ ଆପଣ କେମିତି ନେଉଛନ୍ତି? ଆମେ ତ ଆମର ରାସ୍ତା ଖରାପ, ଆମେ କୌଣସି ଗାଡ଼ି ଘୋଡ଼ା ନେବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଆମକୁ କୌଣସି ପେସେଣ୍ଟକୁ ନେବାକୁ ହେଲେ ଆମେ ବୋଇକି ନେବାକୁ ପଡ଼ୁଛି ଏଠୁ କିରାମ ପର୍ଯ୍ୟନ୍ତ। ଆମକୁ କେତେ କିଲୋମିଟର ହବ? ଏଠୁ ପ୍ରାୟ 1.5 କିଲୋମିଟର ହବ, 1.5 କିଲୋମିଟର ବୋଇକି ନେଉଛୁ। ଆଉ ଡେଲିଭରି ପେସେଣ୍ଟ ହଉ, ଯେକୌଣସି ପେସେଣ୍ଟ ହୁଅନ୍ତୁ, ତାକୁ ବୋଇକି ନେଉଛୁ। ବୋଇକି କେଉଁଠି ନେଉଛନ୍ତି? ଏବେ ଯେଉଁଠି ଗାଡ଼ି ଆସୁଛି ସେ ଜାଗାକୁ ନେଉଛୁ, ଗାଡ଼ି ଲାଗୁଛି ଆମର ତ କିରାମ ପର୍ଯ୍ୟନ୍ତ ପିଛୁ ଅଛି, ସେ ଜାଗାକୁ ନେଇକି ଯିବାକୁ ପଡ଼ୁଛି। ନିଶ୍ଚିତ ଭାବରେ ଯେ କି ଭାଇ ଆଲୋଚନା କରୁଥିଲେ, ଯେକୌଣସି ପେସେଣ୍ଟ ହୁଅନ୍ତୁ କି ଜ୍ୱରରେ ପଡ଼ିଥାନ୍ତୁ କିମ୍ବା ଗର୍ଭବତୀ ମା କଥା କହିବା, ସମସ୍ତଙ୍କୁ ଯେତେବେଳେ ଅସୁବିଧା ଆସିବ ତାହେଲେ ଗାଁର ଯୁବଗୋଷ୍ଠୀମାନେ ଖଟିଆ ସାହାଯ୍ୟ କହିବା ନାଚ ଚୌକି ସାହାଯ୍ୟରେ ବାନ୍ଧିକି ତାଙ୍କୁ ବୋହିକି ମୁଖ୍ୟ ରାସ୍ତାକୁ ନିଆଯାଏ, ମୁଖ୍ୟ ରାସ୍ତାକୁ ନିଆଗଲେ ସେ ଜାଗାରୁ ଆମ୍ବୁଲାନ୍ସ ନେବେ। ସ୍ୱାଧୀନତାର 75 ବର୍ଷ ପରେ 20 ବର୍ଷର ବିଜେଡି ଶାସନର ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବେ ତାର ଚିତ୍ର, ଯେ କେଉଁଭଳି ଭାବରେ ରାଜ୍ୟ ସରକାର ଏହି ଅଞ୍ଚଳ ଗୁଡ଼ାକୁ ଶାସନ କରୁଛନ୍ତି ଏବଂ ବିକାଶ କ'ଣ ଘଟିଛି ସେଇଟା ଆପଣମାନେ ସିଧାସଳଖ ଗାଁମାନଙ୍କର ମୁହଁରେ ଶୁଣୁଥିଲେ। କେବେ ପହଞ୍ଚିବ ଏହି ଏହି ଉପାନ୍ତ ଅଞ୍ଚଳର ଆଦିବାସୀମାନଙ୍କର ଦୁଃଖ ଶୁଣିବେ କେବେ ସରକାର, କେବେ ପହଞ୍ଚିବ ଏହିମାନଙ୍କର ପାଖରେ ଯୋଜନା ତାହା ଦେଖିବାକୁ ବାକି ରହିଗଲା।